ଗୀତା ଏବଂ ଗୀତା ସାର ୟା ଉପରେ ଅନେକ ଲୋକ କାମ କରିଛନ୍ତି। ଏଥିମଧ୍ୟରୁ ଆପଣ ବହୁତ ଶୁଣି ବି ଥିବେ, ପରନ୍ତୁ ମୁଁ ପ୍ରକାଶ ରାଉତ ଏବେ ଆପଣମାନଙ୍କ ପାଖରେ ତୋଳି ଧରିବି ଭଗବତ ଗୀତାର ଏକ ବ୍ୟାଖ୍ୟା। କ'ଣ ବିଶେଷ ଅଛି ଗୀତାରେ? ଗୀତାରେ କିଛି ବିଶେଷ ଅଛି ତ ସିଏ ପ୍ରଭୁ ଶ୍ରୀକୃଷ୍ଣ, ବାକି ଆମେ ସବୁ ନିମିତ୍ତ ମାତ୍ର ସାଧନ। କିନ୍ତୁ ଏଇଟା ଆମର ଖାସ୍ ପ୍ରୟାସ କି ଆମର ଆଜିର ଜୀବନଯାପନରେ ଏହି ଗ୍ରନ୍ଥ ଆମକୁ ରାସ୍ତା ଦେଖାଉ। ବହୁତ ସହଜରେ ଗୀତାକୁ ଆମେ ବୁଝିପାରୁ ଆଉ ଆମର ନୀତିଦିନ ଜୀବନଯାପନର ଚଳନୀରେ ୟାର ଉପଯୋଗ କରିପାରୁ। ଦେଖିଲେ ଗୀତା ଉପରେ ବହୁତ କିଛି କୁହାଯାଇଛି ଏବଂ ଶୁଣାଯାଇଛି ମଧ୍ୟ। ବୋଧହୁଏ ଆଉ କେଉଁ ଧର୍ମଗ୍ରନ୍ଥ ଥିବ ଯେଉଁଥିରେ ଏତେ ସବୁ ଥିବ। ଏମିତି କ'ଣ ଖାସ୍ କଥା ଅଛି ଗୀତାରେ କି ସମୟ ସମୟରେ ଆହୁରି ଆବଶ୍ୟକ ଓ ମାର୍ଗଦର୍ଶକ ହେଇ ଚାଲିଛି। ଏକଦମ ସହଜ ଭାଷାରେ କହିଲେ ଭଗବତ ଗୀତା ଏକ ଉତ୍ତର। ଗୀତା ଏକ ଉତ୍ତର ଦୁନିଆର ସବୁ ପ୍ରଶ୍ନ। ଏମିତି କିଛି ପ୍ରଶ୍ନ ନାହିଁ ଯାହାର ଉତ୍ତର ଶ୍ରୀକୃଷ୍ଣ ଭଗବତ ଗୀତାରେ ନ ଦେଇଛନ୍ତି। ଆମର ମନ, ମସ୍ତିଷ୍କ ଏଗୁଡ଼ିକରେ କିଛି ବି ପ୍ରଶ୍ନ, ଦୁଃଖ, କଷ୍ଟ, ଚିନ୍ତା, ଦୁନିଆର ସବୁ ଧର୍ମ ସଙ୍କଟ, ସବୁ ପ୍ରଶ୍ନର ଉତ୍ତର ଭଗବତ ଗୀତା।